ନମସ୍କାର ଦର୍ଶକ ବନ୍ଧୁ, ମୁଁ ତନିଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍କୁଲ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆଳୁର ଗୋଟେ ନୂଆ ରେସିପି। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଚାଲନ୍ତୁ ଦେଖିବା କେମିତି ବନାଯାଉଛି। ମୁଁ ଏଠି ତିନୋଟି ସିଝା ଆଳୁ ନେଇଛି। ଏବେ ମୁଁ ଆଳୁକୁ ଭଲ ଭାବରେ ଚକଟି ଦେବି, ପୁରା ଚିକଣ ଭାବେ ଚକଟି ଦେବି। ଦେଖନ୍ତୁ, ଏବେ ମୁଁ ସବୁ ଆଳୁକୁ ଚକଟି ଦେଇ ସାରିଲିଣି। ଏବେ ସେଥିରେ କଟା ହୋଇ ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ଦେବି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆମଚୁର ପାଉଡ଼ର, ଗୋଲମରିଚ ଗୁଣ୍ଡ ଆଉ ଗରମ ମସଲା ଆଉ କିଛି କଟା ହୋଇ ରଖିଥିବା ପୁଦିନା ପତ୍ରକୁ ଦେଇଦେବି। ଆଉ ପୁଦିନା ପତ୍ରରେ ବହୁତ ହିଁ ଭଲ ଫ୍ଲେଭର୍ ଆସିଥାଏ। ଏଠି ମୁଁ ନେଇଛି 1.5 ଚାମଚ ଚାଉଳ ଚୁନା। ଏବେ ସବୁକୁ ଭଲ ଭାବରେ ଗୋଳେଇ ଦେବା, ପୁରା ଚିକଣ ଭାବେ ଗୋଳେଇ ଦେବା। ଯେମିତି ଅଟା ଗୁଲି ପ୍ରସ୍ତୁତ କରାଯାଏ, ସେମିତି ଗୋଳେଇ ଦେବା। ଦେଖନ୍ତୁ, ମୁଁ ଏଠି ଆଳୁକୁ ଗୋଳେଇ ଦେଇ ସାରିଲିଣି। ଏବେ ତାକୁ ଛୋଟ ଛୋଟ ଗୋଲା କରିଦେବା, ଯେମିତି ଆମେ ଅଟା ଗୋଲା କରୁ ସେଭଳି। ଦେଖନ୍ତୁ, ମୁଁ ଏଠି କିପରି ତାକୁ ଗୋଲ ଗୋଲ କରି ଗୋଲାକାରର ରୂପ ଦେଇଦେଲି। ଦେଖନ୍ତୁ, ଏମିତି ଆମେ ସବୁ ଗୋଟେ ଗୋଟେ କରି ତାକୁ ଗୋଲ କରିଦେବା। ଦେଖନ୍ତୁ, ମୁଁ ଏବେ ଗୋଲ କରି ଦେଇ ସାରିଲିଣି। ଏବେ ଆମେ ତାକୁ ହାଲକା ହାତରେ ଦବେଇକି ତାକୁ ଗୋଟେ ଚକ୍ରାକାରର ରୂପ ଦେବା। ଦେଖନ୍ତୁ, ଏଇଭଳି ସବୁ ଆଳୁକୁ ଏମିତି ରୂପ ଦେଇଦେବା। ଦେଖନ୍ତୁ, ମୁଁ ଏଠି ବନେଇ ଦେଇ ସାରିଲିଣି ସବୁ ଆଳୁକୁ ଗୋଲ ଗୋଲ କରିକି। ଏବେ ଆମେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇ ପ୍ୟାନ୍କୁ ଗରମ କରିବା ଆଉ ସେଥିରେ 4 ଟେବୁଲ୍ ସ୍ପୁନ୍ ତେଲ ଦେବା ଆଉ ତେଲକୁ ଭଲ ଭାବରେ ଗରମ କରିବା। ଏବେ ଦେଖନ୍ତୁ, ତେଲ ଗରମ ହୋଇଗଲାଣି। ଏବେ ଆମେ ଅତି ସାବଧାନ ସହ ଗୋଟେ ଗୋଟେ ଆଳୁକୁ ତେଲରେ ଦେବା। ଏବେ ଦେଖନ୍ତୁ, ମୁଁ ସବୁ ତିନୋଟି ଆଳୁ ତେଲରେ ଦେଇଦେଲି। ଆମେ ତାକୁ ଲୋ ଫ୍ଲେମ୍ରେ ଧୀରେ ଧୀରେ ତାକୁ ଭାଜିବାକୁ ଦେଇଦେବା। ଦେଖନ୍ତୁ, ଗୋଟେ ପଟ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି କେମିତି। ଏବେ ଆମେ ସବୁ ଆଳୁକୁ ଓଲଟାଇ ଦେବା, ଯେମିତି ଆର ପଟ ବି ମଧ୍ୟ ଏଇଭଳି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଦେଖନ୍ତୁ, ଏଠି ଦୁଇ ପଟ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ଖୋଲିଦେବା। ପ୍ରସ୍ତୁତ ହେଇଗଲା ଆମର ଆଳୁ ସ୍ନାକ୍ସ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କହିବେ ତାହା କେମିତି ହୋଇଛି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।